J3 ଯାତ୍ରା ଜଲୱା ଜାନେମନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଯାତ୍ରା ଜଗତର କେଉଁ ଖଳନାୟକ କେଉଁ ଅନୁଷ୍ଠାନକୁ 2023-24 ମସିହାରେ ଯାଉଛନ୍ତି ଏବଂ ସେମାନଙ୍କର ଦରମା କେତେ। ଆମେ ଆପଣଙ୍କ ସାମ୍ନାରେ ପର୍ଟିକୁଲାର ଦରମା ପ୍ରେଜେଣ୍ଟ ନ କଲେ ମଧ୍ୟ ଆନୁମାନିକ ହିସାବରେ ଦରମାଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଏ ବର୍ଷ ଥିଲେ କୋଣାର୍କ ଗଣନାଟ୍ୟରେ ଏବଂ ଆସନ୍ତା ବର୍ଷ ସେଇ କୋଣାର୍କ ଗଣନାଟ୍ୟରେ ହିଁ କଣ୍ଟିନ୍ୟୁଅସ୍ କରୁଛନ୍ତି। ତାଙ୍କର ବେତନ 27 ଲକ୍ଷରୁ 30 ଲକ୍ଷ ଟଙ୍କା ବାର୍ଷିକ ଦରମା। ଯାତ୍ରା ଜଗତର ମହାବଳ ବାଘ ସଞ୍ଜୟ ଭୋଳ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଗତ ବର୍ଷ ଥିଲେ ଏବଂ ଆସନ୍ତା ବର୍ଷ ମଧ୍ୟ ସେହି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କଣ୍ଟିନ୍ୟୁଅସ୍ କରୁଛନ୍ତି, ଯାହାଙ୍କର ଦରମା ହେଉଛି ବାର୍ଷିକ ଦରମା 25ରୁ 27 ଲକ୍ଷ ଟଙ୍କା। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ, ଯେଉଁଥିରେ ଆମର ଦୁର୍ଦାନ୍ତ ଖଳନାୟକ ବା ଆପଣମାନଙ୍କର ପ୍ରିୟ ଖଳନାୟକ କାହ୍ନା ଗତ ବର୍ଷ ସେହି ଶିବାନୀ ଗଣନାଟ୍ୟରେ ଥିଲେ, ଏ ବର୍ଷ ମଧ୍ୟ ସେହି ଶିବାନୀ ଗଣନାଟ୍ୟରେ ରହୁଛନ୍ତି। ତାଙ୍କର ବାର୍ଷିକ ବେତନ 25ରୁ 28 ଲକ୍ଷ ଟଙ୍କା। ଯାତ୍ରା ଜଗତର ଆଉ ଏକ ଭିନ୍ନ ଧରଣର ଖଳନାୟକ ଲକ୍ଷ୍ମୀଧର, ଯିଏକି ଏ ବର୍ଷ ଥିଲେ ରାଜଧାନୀ ଅପେରାରେ, ଆସନ୍ତା ବର୍ଷ ଯୋଗ ଦେଉଛନ୍ତି ନୂଆକରି ଗଢ଼ି ଉଠିଥିବା ଯାତ୍ରା ଜଗତରେ ଯାତ୍ରା ଦୁର୍ଗା ମନ୍ଦିର, ଯାହାଙ୍କର ବେତନ 25ରୁ 28 ଲକ୍ଷ ଟଙ୍କା। ପିୟୁଷ ଗତ ବର୍ଷ ଥିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏବଂ ଆସନ୍ତା ବର୍ଷ ମଧ୍ୟ ସେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କଣ୍ଟିନ୍ୟୁଅସ୍ କରୁଛନ୍ତି, ଯାହାଙ୍କର ଦରମା 20ରୁ 22 ଲକ୍ଷ ଟଙ୍କା। ଜ୍ଞାନ ଗତ ବର୍ଷ ଥିଲେ ସ୍ୱର୍ଣ୍ଣ ମହଲରେ, ଆସନ୍ତା ବର୍ଷ ମଧ୍ୟ ସେହି ସ୍ୱର୍ଣ୍ଣ ମହଲରେ କଣ୍ଟିନ୍ୟୁଅସ୍ କରୁଛନ୍ତି, ଯାହାଙ୍କର ଦରମା ବର୍ତ୍ତମାନ ସୁଦ୍ଧା 17ରୁ 20 ଲକ୍ଷ ଟଙ୍କା। ରଞ୍ଜିତ ଲଣ୍ଡା, ଯିଏକି ଥିଲେ ଆସନ୍ତା ବର୍ଷକୁ ଯାଉଛନ୍ତି ଗୌରୀ ଗଣନାଟ୍ୟ, ଗତ ବର୍ଷ ଥିଲେ କଳିଙ୍ଗ ଗଣନାଟ୍ୟରେ, ଯାହାଙ୍କର ଦରମା 14ରୁ 15 ଲକ୍ଷ ଟଙ୍କା। ପଦ୍ମ ମଙ୍ଗରାଜ ଗତ ବର୍ଷ ଥିଲେ କଳିଙ୍ଗ ଗଣନାଟ୍ୟରେ, ଆସନ୍ତା ବର୍ଷ ଯାଉଛନ୍ତି ଯାତ୍ରା ମୋହିନୀକୁ, ଯାହାଙ୍କ ଦରମା 10ରୁ 12 ଲକ୍ଷ ଟଙ୍କା। ଜଗା ପଣ୍ଡା ଥିଲେ କୋଣାର୍କ ଗଣନାଟ୍ୟରେ, ଆସନ୍ତା ବର୍ଷ ମଧ୍ୟ ସେ କୋଣାର୍କ ଗଣନାଟ୍ୟ ହିଁ ରହୁଛନ୍ତି, ଯାହାଙ୍କର ଦରମା 12ରୁ 14 ଲକ୍ଷ ଟଙ୍କା। ଶୁଭେନ୍ଦୁ ଯିଏକି ଥିଲେ ଅପେରା ସୂର୍ଯ୍ୟ ମନ୍ଦିରରେ, ଆସନ୍ତା ବର୍ଷ ଯାଉଛନ୍ତି ଅପେରା ସାଇ ସମ୍ରାଟକୁ, ଯାହାଙ୍କ ଦରମା 17ରୁ 20 ଲକ୍ଷ ଟଙ୍କା। ନିଶିକାନ୍ତ ଜେନା ଓରଫ ଟାହିଆ, ଯିଏକି ଥିଲେ ଯାତ୍ରା ରଙ୍ଗମହଲରେ, ଆସନ୍ତା ବର୍ଷ ଯାଉଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରକୁ, ଯାହାଙ୍କର ଦରମା 17 ଲକ୍ଷରୁ 20 ଲକ୍ଷ ଟଙ୍କା। କୁନା ଯାଦୁଗର କୁନା, ଯିଏକି ଗତ ବର୍ଷ ଥିଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ, ଏ ବର୍ଷ ଯାଉଛନ୍ତି ଅପେରା ଅଶୋକ ସମ୍ରାଟକୁ, ଯାହାଙ୍କର ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା। ମିଲନ, ଯିଏକି ଥିଲେ ଧଉଳି ଗଣନାଟ୍ୟରେ, ଆସନ୍ତା 23-24କୁ ଆସୁଛନ୍ତି ଯାତ୍ରା ରଙ୍ଗମହଲକୁ, ଯାହାଙ୍କର ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା। ଲିଟୁ, ଯିଏକି ସିରିଏଲ୍ ଜଗତରେ ଥିଲେ, ଆସନ୍ତା 23-24ରେ ଅଶୋକ ସମ୍ରାଟରେ ଦେଖିବାକୁ ପାଇବେ, ଯାହାଙ୍କର ଦରମା 8 ଲକ୍ଷରୁ 10 ଲକ୍ଷ ଟଙ୍କା। ବିମଲ ନାୟକ, ଯିଏକି ଗତ ବର୍ଷ ଥିଲେ ଯାତ୍ରା ଇନ୍ଦ୍ରଭୁବନରେ ଏବଂ ଆସନ୍ତା ବର୍ଷ ମଧ୍ୟ ସେହି ଯାତ୍ରା ଇନ୍ଦ୍ରଭୁବନରେ କଣ୍ଟିନ୍ୟୁଅସ୍ କରୁଛନ୍ତି, ଯାହାଙ୍କର ଦରମା 12 ଲକ୍ଷରୁ 15 ଲକ୍ଷ ଟଙ୍କା ହେବ। କ୍ଷିତୀଶ, ଯିଏକି ଥିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏବଂ ଆସନ୍ତା ବର୍ଷ ମଧ୍ୟ ସେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ହିଁ ରହୁଛନ୍ତି, ଯାହାଙ୍କର ଦରମା 8 ଲକ୍ଷରୁ 10 ଲକ୍ଷ। ସନ୍ଦୀପ, ଯିଏକି ଥିଲେ ସ୍ୱପ୍ନ ମହଲରେ, ଆସନ୍ତା ବର୍ଷ ଯାଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ, ଯାହାଙ୍କର ଦରମା 10 ଲକ୍ଷରୁ 12 ଲକ୍ଷ ହେବ। ଗୋବିନ୍ଦ,
ଯିଏକି ଥିଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଏବଂ ଆସନ୍ତା ବର୍ଷ ମଧ୍ୟ ସେହି ସ୍ୱର୍ଣ୍ଣ ମନ୍ଦିରରେ କଣ୍ଟିନ୍ୟୁଅସ୍ କରୁଛନ୍ତି, ଯାହାଙ୍କର ଦରମା 7 ଲକ୍ଷରୁ 10 ଲକ୍ଷ ଟଙ୍କା ହେବ। ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଅଭିନୟ ପାଢ଼ୀ ଏ ବର୍ଷ ଥିଲେ ଚକୋଲେଟ୍ ରଙ୍ଗମଞ୍ଚରେ ଏବଂ ଆସନ୍ତା ବର୍ଷକୁ ଯାଉଛନ୍ତି ଧଉଳି ଗଣନାଟ୍ୟକୁ, ଯାହାଙ୍କର ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ହେବ। ଯାତ୍ରା ଜଗତର ଜୁନିୟର ଦୈତାରୀ ପଣ୍ଡା ନଳିନୀ ଏ ବର୍ଷ ଅଛନ୍ତି ବାଘାଯତୀନ ଲୋକନାଟ୍ୟରେ, ଆସନ୍ତା ବର୍ଷ ଯାଉଛନ୍ତି ପାର୍ବତୀ ଗଣନାଟ୍ୟକୁ, ଯାହାଙ୍କର ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ହେବ। ଖଳନାୟକ ବୁଢ଼ା ଯିଏକି ଆସନ୍ତା ବର୍ଷ ଯାଉଛନ୍ତି ବାଘାଯତୀନ ଲୋକନାଟ୍ୟକୁ, ଯାହାଙ୍କର ଦରମା 8 ଲକ୍ଷ ଥିଲା, ଆସନ୍ତା ବର୍ଷ 12 ଲକ୍ଷ ଟଙ୍କା ପାଇବେ। ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦାମ ପଣ୍ଡା ଯିଏକି ଘରେ ଥିଲେ, ଆସନ୍ତା ବର୍ଷ ନୂଆକରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ, ଯାହାଙ୍କର ବେତନ 15 ଲକ୍ଷରୁ 17 ଲକ୍ଷ ଟଙ୍କା ହେବ। ଯେ3 ଯାତ୍ରା ଜଲୱା ଜାନେମନ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଥିବାରୁ ଏବଂ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।